Hello friends, welcome to my channel. ଆପଣମାନେ ଦେଖିପାରୁଛନ୍ତି, ଏଠି ମୁଁ ବୋଇତାଳୁର ଫୁଲ ନେଇଛି ଆଉ କାଟି ନେଇଛି। ଆଜି ଆପଣଙ୍କ ସହିତ ବୋଇତାଳୁ ଫୁଲ ଭଜାର ରେସିପି ସେୟାର କରିବି। ଚାଲନ୍ତୁ, ଏ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଏମିତି ବି ବୋଇତାଳୁର ଫୁଲ ଏବେ ତ ବର୍ଷା ଦିନରେ ବହୁତ ହୁଏ। ତ ଆପଣମାନେ ଚାହିଁବେ ଯଦି ଏମିତି ଫୁଲ ଭଜା ଖାଇପାରିବେ ଆଉ ବହୁତ ଟେଷ୍ଟି ବି ବନିଥାଏ। ଆଉ ଇଏ ଦେଖନ୍ତୁ, ମୁଁ ଚାଉଳ ଗୁଣ୍ଡ ନେଇଛି, ଅରୁଆ ଚାଉଳ ଗୁଣ୍ଡ ଆଉ କଟା ହୋଇଥିବା ବୋଇତାଳୁ ଫୁଲ। ତ ଫୁଲକୁ କାଟି ଦେଇଛି ଆଉ ଭଲ ଭାବରେ ଧୋଇ ନେଇଯାଇଛି। ଏଠି ଦେଖନ୍ତୁ, କଟା ହେଇଥିବା ପିଆଜ ଆଉ ଗୋଟେ ନେଇଯାଇଛି ଜାଗାଟେ ଆଉ ସେଥିରେ ମୁଁ ଦେଇଦେଇଛି ବୋଇତାଳୁ ଫୁଲ କଟା ଆଉ ସେଥିରେ ଏବେ ଆଡ଼୍ କରିଦେବି କଟା ହେଇଥିବା ପିଆଜକୁ ମଧ୍ୟ। ଚାଉଳ ଗୁଣ୍ଡ ଦେଇଦେବି ଏଠି, 3-4 ଚାମଚ ହେବ ଚାଉଳ ଗୁଣ୍ଡ ଦେଇଦେବି। ତ ଯେତିକି ହେବ ଆପଣଙ୍କର ଦରକାର ଦେଇଦେବେ। ଆଉ ଏଗୁଡ଼ାକୁ ସବୁ ଗୋଳେଇକି କିଛି ସମୟ ରଖିଦେଲା ପରେ ସେ ଶୋଇଯିବ। ଆଉ ଥରେ ଯଦି ଆପଣଙ୍କର ଚାଉଳ ଗୁଣ୍ଡ ଆବଶ୍ୟକ ହୁଏ, ତାହେଲେ ବି ମଧ୍ୟ ଦେଇପାରିବେ। ଏଠି ନେଇଯାଇଛି ହାଫ୍ ଚାମଚ ଗୋଟା ଜିରା, ହାଫ୍ ଚାମଚ ଲଙ୍କାଗୁଣ୍ଡ। ତ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ନେଇପାରିବେ। ଏଠି ହଳଦୀ ଗୁଣ୍ଡ ହାଫ୍ ଚାମଚରୁ କମ୍ ହେବ। ଜିରା ଗୁଣ୍ଡ ମଧ୍ୟ ଆଡ଼୍ କରି ନେଇଛି ସେଥିରେ। ଏବେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ନେଇଯାଇଛି। କଟା ହେଇଥିବା କଞ୍ଚା ଲଙ୍କା ମଧ୍ୟ ମୁଁ ଆଡ଼୍ କରି ନେଇଯାଇଛି। ଏସବୁକୁ ଭଲ ଭାବରେ ଗୋଳେଇ ନେଇଯିବା। ଗୋଳେଇକି କିଛି ସମୟ ଏମିତି ରଖିଦେବା, ହାଫ୍ ଆୱାର। ତାଠୁ ପାଣି ବି ରିଲିଜ୍ ହେବ, ପାଣି କିଛି ଦେବା ଆବଶ୍ୟକତା ନାହିଁ। ଇଏ ଭଲ ଭାବରେ ଗୋଳେଇ ହେଇଯାଇଛି। ଏବେ ଦେଖନ୍ତୁ, ହାଫ୍ ଆୱାର ପରେ କେତେ ଶୋଇ ଯାଇଛି ଫୁଲ ଗୁଡ଼ିକ ଆମର। ଏବେ ମୁଁ କଡ଼େଇ ବସେଇ ନେଇଛି ଆଉ ସେଥିରେ ଦେଇଦେଇଛି ଅଏଲ୍। ଆଉ ଏବେ ଅଏଲ୍ ଭଲସେ ଗରମ ହେଇଗଲାଣି ଆଉ ଚାମଚ ସାହାଯ୍ୟରେ ଛୋଟ ଛୋଟ ବରା ଆକାର କଡ଼େଇରେ ଯେତିକି ଜାଗା ଧରିବ, ସେଇ ଅନୁସାରେ ମୁଁ ଏଗୁଡ଼ାକୁ ଭାଜି ନେଇଯିବି। ଏବେ ଏମିତି ପ୍ରସ୍ତୁତ କରନ୍ତୁ, ଆପଣମାନଙ୍କୁ ବି ବହୁତ ଟେଷ୍ଟ ଲାଗିବ। ଆଉ ବୋଇତାଳୁ ଫୁଲ ଭଜା, ତ ବୋଇତାଳୁ ଫୁଲ କଟା ଭଜାଟା ଅଧିକ ଟେଷ୍ଟ ଲାଗିଥାଏ ଗୋଟା ଭଜା ଅପେକ୍ଷା। ଦେଖନ୍ତୁ, ବରା ଗୁଡ଼ିକର ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ତାକୁ ମୁଁ ନଉଟେଇ ଦେଉଛି। ଦେଖନ୍ତୁ, କେତେ କ୍ରିସ୍ପି ଆଉ ଲାଲ ହେଇକି ଭଜା ଆମର ହେଇଯାଇଛି। ଆଉ ବୋଇତାଳୁ ଫୁଲର ଭଜା ଆମ ଦୁଇପଟ ସାଇଡ଼୍ ପୁରା ଲାଲ ଆଉ କ୍ରିସ୍ପି ହେଇଗଲାଣି। ଏବେ ମୁଁ ସର୍ଭିଂ ପ୍ଲେଟ୍ ନେଇଛି ଆଉ ବୋଇତାଳୁ ଫୁଲ ଭଜାକୁ ବାହାର କରି ନେଇଯାଉଛି। ଆଉ ଏଇ ବୋଇତାଳୁ ଫୁଲ ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ମଜା ଲାଗିଥାଏ ଆଉ ବହୁତ ଟେଷ୍ଟି ଲାଗିଥାଏ। ନିଶ୍ଚିତ ପଖାଳ ସହିତ ଖାଆନ୍ତୁ ଆଉ ମଜା ନିଅନ୍ତୁ ଏଇ ବର୍ଷା ପାଗର। ତ ଏବେ ସର୍ଭିଂ ପ୍ଲେଟ୍ରେ ବାହାର କରିଦେବା ଗରମ ଗରମ ବୋଇତାଳୁ ଫୁଲ ଭଜା। ଆଉ ଦେଖନ୍ତୁ, କେତେ ଟେଷ୍ଟି ଦେଖାହେଉଛି ନା? ତ ବହୁତ କମ୍ ତେଲରେ ଆପଣ ଘରେ ବି ମଧ୍ୟ ଏମିତି ବନେଇ ପାରିବେ। ଆଜିର ରେସିପି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଥିରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିଯିବ। ତ ଦେଖନ୍ତୁ, ଭଜା ବୋଇତାଳୁ ଫୁଲ ସହିତ ମୁଁ ଗାର୍ନିସିଂ କରିନେଇଯାଉଛି ଆମର କିଛି କଟା ହେଇଥିବା ପିଆଜ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।